ମୁଁ ଚ୍ୟାଲେଞ୍ଜ ଲଗାଉଛି ହେଲା କ୍ଲାସ ଭାଇ ମୁଁ ଆଉ ହେଲା ହଉଛି ଆମେ ଫିଉରି ଭାଇ ଆମେ 3 ଜଣ ପୁରା ଶୁଣ ଯଦି ହରେଇ ଦେଲେ ଆମେ ମାନେ ଭୀରାପୁର ତମେ ମତେ ଡାରେ ବାପା ଡାକିଏ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ହେଲା ତୁ ଯଦି ହାରୁ ତୁ ଆମକୁ ବାପା ନୁହେଁ ଡାଡି ବୋଲି ଡାକିବୁ ସମସ୍ତଙ୍କୁ 3v3 ପା ଆମର ପା ଫ୍ୟୁରି ତାଙ୍କର ଆମର ଫ୍ୟୁରି ମୁଁ ରେବିଲି ତାଙ୍କର ଅବତାର ଫ୍ଲାଶ ଆଉ ରାଜୁ ବାସ୍ ହେଇଗଲା ତ ଚାଲ भीरापन बाबा डाकिया भाई रेडी रहता है आजा बेटा मैदान पे आजा 1v3 करूंगा मैं आजा आजा तो आ तो टिके छोड़ी होजु तू आसवा ଚ୍ୟାଲେଞ୍ଜ କ'ଣ ତ ସବୁ ଜାଣିନେଲ ଦେଖାଯାଉ କ'ଣ କିଏ ହେଉଛି କାହାର କିଏ ଜିତୁଛି କିଏ ଚାଲନ୍ତୁ ଆମେ ଆରମ୍ଭ କରିବା ବର୍ତ୍ତମାନ 3 vs 3 ଗେମ୍ ପ୍ଲେ ୱାଓ ମୋଡ୍ ଷ୍ଟାର୍ଟ ନାଓ ଡକିଟି ଦେଖ ରାଜୁ ଏଇ ପଟ ଯୋଉ ପଥର ଅଛି ଏଇ ସାଇଡକୁ ଆସିବ ହେଲା ତୁ ରାଜୁକୁ ସମ୍ଭାଳ ହେଲା ମୁଁ ଆଉ ସମସ୍ତଙ୍କୁ ଦେଖିଦେବି ତୁ ଖାଲି ରାଜୁକୁ ଖାଲି ସମ୍ଭାଳ ଆଇଲା ఎందుకులే నీకు ఏస్ బట్టుకు ఛీ ଜଣେ ଏଇଠି ଅଛି ଆଉ ଜଣେ ବାହାରକୁ ଯାଇଛି ହେଲା ମୁଁ ମାର୍କ ଦେଇଛି ଜଣେ ସେ ପାଣ୍ଟାଙ୍ଗି ପଛରେ ବସିଛି ଆଉ ଜଣେ ହତିଆର ଯେ ବାହାରେ ଅଛି ହେଲା delícia, ela tá de marquinha de fita, ela não suga minha cabeça, tá cabeçada marquinha de fita. गुड़े की मारियो मोरी साइड रो रहियो मोरी साइड रो रहियो मोरी साइड को जाओ नन से मार दो फसा दो हेल्प फसा कौन बे साइड रो बे माइक बच गया साला Watch out 1 HP रो छी बे जॉन आसी ओडे भी आराम सामने विपद ओ बांटोटा यही तोଥିଲା నెవర్ Round 2. ରାଜୁ ଟୁଟା ଲାଗୁତା ରାଜୁର ଗାଣ୍ଡି ଫାଟିଗଲା ଦେଖ ଆଉ ଆସିବନି ଏଠିକି ଆଉ ଆସିବନି ଭୁଲ ଦେବେ जा ऑलरेडी डैमेज ଅଛି ସେ जा ଖାଇ ଅଛି डैमेज डॉक्टर कवर दबो हां मजा आता डैमेज पूरा तो मार दो बस आ ना तो डैमेज है तू सपोर्ट राजू थे मेरा गान फट गया Round 3. ताबरे पोस्टी की तंग मारियो हला अबे दी जण अछन सेठी दी जण जणे नाही दी जण Watch out ଏ ଯୋଉ ଅସ୍ତାର ମାରି ଦେଇଛି ଏପଟରୁ ବେ ଏଇ ପଛରୁ ये जहा करिवु दी जण खेले बे मु भाबिन जे जणे बोली ନା ଦି ଜଣ गुटा नेड कर फुटी जिवो हिलिंग कर जी मोरी बाकी Watch गुटा out. नेड कर फुटीवो गले तबरे पुश करते दी जण जगह हिलिंग करछंती बे Round 4. सेठी दी जण थिले बा साइड रे जणे आसी बोली मु भाबिथिले दी जण जगह थिले ତାକୁ ଫାର ଦଉଥିଲୁ ଅସ୍ତାର मारी गो ଜଣେ ତ ବୁଲେଇଲା
Final round. ଏ ବାପା ସେ କିଛି କହିବେନି, ବାପା ଡାକିବେନି, ଅଫଲାଇନ ହେଇଯିବନି ବେ, ଥିବ ନେଇକି ହେଲା, ବାପା ଡାକିବ ନା, ଡାଡି ବୋଲି ଡାକିବ। ଏ ଜକର ଇଂଲିଶ ଡାକିବ ନା ବାପା, ଓଡ଼ିଆ ଡାକିବୁ। ଶୋଇକି ମାରଲେ କିଏ ମାରେ? ବେଶୀ ଶୋଇଛି ଏଇଠି। I'm a snack. I'm a snack. ହଁ ମୁଁ ହିମାଂଶୁ ତ ଭାଇ ଶୋଇଛି ଏଇଠି। ତ ସାମ୍ନାର ରାଜୁ ଘୁଷୁରି ଏପଟକୁ ଘୁଷୁରି ଆସି ମାରନି। ଏତେ ନୁ ପ୍ଲେୟାର ନା ତୁ ବେ। सही पकड़े हैं। ସେଥିପାଇଁ ହେଲେ ସିନା କିଛି ଗୋଟେ କରିଥାନ୍ତେ। କିଏ ହେଲା ରେ? ହଁ ବାପା ବାପା ହେଲା? ଆସ ଆସ ଆସ, ବାପା ଡାକିବ, ବାପା ଡାକିବ। ମୁଁ ସ୍କ୍ରିନଶଟ ମାରିକି ରଖିଛି, ମୁଁ ସ୍କ୍ରିନଶଟ ମାରିକି ରଖିଛି, ଡାଟା ଜିତିଛେ। रोज आते हैं इस उम्मीद पे आज जीतेंगे, कल जीतेंगे, परसों जीतेंगे, रोज हारते हैं। କାଇଁ ଡାଡି ଡାକଟା ବେଶୀ ଶୁଭିଲାନି? ଆସିବେ ତ, ଆଉ ଦି ଜଣ କାଇଁ କିଏ ଡାଡି ଡାକିଲା କି ଆମକୁ? ଆଁ ଏଇଠି ବେଟ କର। ଡାଉନଲୋଡ ଖେଳ ଡାକିଦେବି ତତେ। ପ୍ଲେୟାର ଷ୍ଟ୍ରଙ୍ଗ ପ୍ଲେୟାର ଏଇଆ ଆମର। ହଉଛି, ଏଇଆ ବେ ଆଉ ଗୋଟେ ରାଜୁ ମୁହଁ ଖୋଲୁନି, ବଡ ବଡ କଥା କହୁଥିଲା, ମୋଠୁ ଡାଡି ଶୁଣିବ, ମୁହଁରୁ ଭାଷା ବନି ଆଉ। ମୁଁ ଚ୍ୟାଲେଞ୍ଜ ରଖିନି, ମୁଁ କହିଥିଲି ଫ୍ରି ଭାଇ କି ଆମେ ନବା, ଫ୍ୟୁରି ଭାଇ କି ଆମେ କି ନବା, ଭାଇ କି ଆମେ ଭାଇ? ଫିରି ହାରିଥିଲେ ଭାଇ ମୁଁ କହିଥାନ୍ତି ଫିରି ନା କ୍ଷୀରି ବେ? ନା ଫ୍ୟୁରି ଭାଇ